ସରକାରୀ ରିପୋର୍ଟ ଆସୁଛି, ସ୍ୱାସ୍ଥ୍ୟ ବିଭାଗ ହଉ ପୋଲିସ ହଉ, ଯେ ଏମାନଙ୍କର 80-90% ଏମାନଙ୍କର ଶରୀର ପୋଡ଼ି ଯାଇଥିଲା। ହାଇଟେକ୍ ହସ୍ପିଟାଲରେ କୌଣସି ବର୍ନ ୟୁନିଟ୍ ନାହିଁ, ତାଙ୍କର ୱେବସାଇଟ୍ରେ ଅଛି, ତାଙ୍କ ହସ୍ପିଟାଲର ଯେଉଁ ଡିସପ୍ଲେ ବୋର୍ଡ଼ ଲାଗିଛି ସେଠାରେ ବର୍ନ ୟୁନିଟ୍ ଯେଉଁ ରୋଗୀ ପୋଡ଼ି ଯାଇଛନ୍ତି ତାଙ୍କର ଚିକିତ୍ସା ପାଇଁ କୌଣସି ସୁବିଧା ହାଇଟେକ୍ ହସ୍ପିଟାଲରେ ନାହିଁ। ଏଇଟା ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ନିଜେ କହୁଛନ୍ତି। 20%ରୁ କମ୍ ପଡ଼ିଥିବା ରୋଗୀ ଏଭଳି ସ୍ଥିତିରେ କେବଳ ସେହି ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇପାରିବେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ରୋଗୀ ଯେଉଁ ଦୁର୍ଘଟଣାରେ 80-90% ପଡ଼ିଯାଇଥିଲେ, କେଉଁ ପରିସ୍ଥିତିରେ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ସେହି ରୋଗୀମାନଙ୍କୁ ସେଠାରେ ରଖିକି ଚିକିତ୍ସା କଲେ? ଏଇଟା ସବୁଠୁ ବଡ଼ ଗ୍ରସ୍ ଭାଓଲେସନ୍, ଗୋଟେ ଧର୍ତ୍ତବ୍ୟ ଅପରାଧ। ଆଉ ଏ ଯେଉଁ ଏଇଟା ହେଉଛି ନେଗ୍ଲିଜେନ୍ସ ନୁହଁ, ଏଇଟା ଗୋଟେ କନ୍ସ୍ପିରାସି, ଷଡ଼ଯନ୍ତ୍ର। ଯଦି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ମିନିମମ୍ ସମ୍ବେଦନଶୀଳ ଥାଆନ୍ତା, ସର୍ବନିମ୍ନ ମାନବିକତା ଥାଆନ୍ତା, ତାହେଲେ ସେମାନେ ସେ ରୋଗୀମାନଙ୍କୁ SCB ମେଡ଼ିକାଲ କଲେଜ, ଯେଉଁଠି ସ୍ପେଶିଆଲ ବର୍ନ ୟୁନିଟ୍ ଅଛି, ସେଠାକୁ ଟ୍ରାନ୍ସଫର୍ କରିଥାନ୍ତେ। ତାହା ନକରି କେଉଁ ପରିସ୍ଥିତିରେ ନିଜ ହସ୍ପିଟାଲରେ ବର୍ନ ୟୁନିଟ୍ ନଥିବା ସତ୍ତ୍ୱେ, ବର୍ନ ICU ନଥିବା ସତ୍ତ୍ୱେ କିଭଳି ସେଠାରେ ଟ୍ରିଟମେଣ୍ଟ କରାଗଲା, ଯାହାଫଳରେ 3-3 ଜୀବନ ଅକାଳରେ ଚାଲିଗଲା, ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା ଯେ ହାଇଟେକ୍ ଯେଉଁ ମେଡ଼ିକାଲର ମାଲିକ କୌଣସି ଫୋନ୍ର ରେସ୍ପଣ୍ଡ କରୁନାହାନ୍ତି। ଆମେ ଯାହା ଖବର ପାଇଲୁ, 27 ଦିନ ସେ ଗଜପତିର ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ସେ ଫଟୋ ମଧ୍ୟ ଅଛି। ଯଦି ସେ ହାଇଟେକ୍ ମେଡ଼ିକାଲର ମାଲିକ ସାମାଜିକ ଗଣମାଧ୍ୟମରେ ଫଟୋ ପକାଉଛନ୍ତି ଯେ 27 ଦିନ ସେ ଗଜପତିରେ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଥିଲେ, ସେ ଫଟୋ ମଧ୍ୟ ଆମ ପାଖରେ ଅଛି, ବଡ଼ଦିନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ତାହେଲେ କେଉଁ ପରିସ୍ଥିତିରେ ସେ 29 ହଠାତ୍ ଗାଏବ ହୋଇଗଲେ? ଶୁଣିବାକୁ ମିଳୁଛି ସେ ରାଜ୍ୟ ବାହାରେ ଅଛନ୍ତି। ସେ ରାଜ୍ୟ ବାହାରେ ଅଛନ୍ତି ନା ରାଜ୍ୟ ଭିତରେ ଅଛନ୍ତି, ସେ କଥା ସେ ସ୍ପଷ୍ଟୀକରଣ ଦରକାର। ଏବଂ ସବୁଠୁ ବଡ଼ କଥା, ସେ ବିଜୁ ଜନତା ଦଳର ନେତା ହୋଇଥିବା କାରଣରୁ ସରକାର ତାଙ୍କୁ ସୁରକ୍ଷା ଦେଉଛି କି? କାରଣ ଏପର୍ଯ୍ୟନ୍ତ ଏ ଘଟଣାରେ ସ୍ୱାସ୍ଥ୍ୟ ବିଭାଗ କିଛି କହୁନାହିଁ। ଲେବର କମିଶନ, ଶ୍ରମ କମିଶନ, ଯାହାର ଦାୟିତ୍ୱ ହେଉଛି ଶ୍ରମିକମାନଙ୍କର ସୁରକ୍ଷା ଦେବା, ସେଇଟା ଗୋଟେ କମିଶନର ପଦ, ସେମାନେ କାହିଁକି ଚୁପ୍ ଅଛନ୍ତି? ନବୀନ ନିବାସ ମଧ୍ୟ ଆମେ ଯାଇକି ଜବାବ ମାଗିବୁ, ଆଉ ଯଦି ତାଙ୍କୁ ନ ନିଆ ନେବା ପର୍ଯ୍ୟନ୍ତ ଆମେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଆଜି ରାସ୍ତାରେ ଲଢେଇ ଜାରି ରଖିବ। ଏଥିପାଇଁ ହସ୍ପିଟାଲ ଦାୟୀ ଏବଂ ପ୍ରତିପକ୍ଷ ଦାୟୀ। ପ୍ରଥମେ ଜ୍ୟୋତି ମୃତ୍ୟୁ କଲେ, ଦିଲ୍ଲୀପ ପରିବାରକୁ ପଠାଇଗଲା, ତାଙ୍କ ସ୍ତ୍ରୀ ଭାରସାମ୍ୟ ହରାଇ ଯେ ପ୍ରେଗନେଣ୍ଟ ଥିଲେ, ଯାହା ପେଟର ଛୁଆ ଥିଲା, ତାଙ୍କୁ ମୃତ୍ୟୁ କଲେ। ଦିଲ୍ଲୀପ ଭେଣ୍ଟିଲେଟର ବାହାରି କହିଲେ ମୁଁ ସୁସ୍ଥ ଅଛି, ଠିକ ଅଛି, ଗଣମାଧ୍ୟମରେ ପ୍ରଶ୍ନ ସୃଷ୍ଟି ହେଲା, ତା ପରିବାର ପ୍ରଶ୍ନ ଉଠାଇଲେ ହସ୍ପିଟାଲ କର୍ତ୍ତୃପକ୍ଷ ଉପରେ, ଚକ୍ରାନ୍ତ କରି ହାଇଟେକ୍ କଲେଜ ବାଲା, ହାଇଟେକ୍ ମେଡିକାଲ ବାଲା ତାକୁ ମାରି ଦିଆଗଲା। ୟା ପୂର୍ବରୁ ଆପଣ ଦେଖିଥିବେ ସମ୍ ହସ୍ପିଟାଲ ଘଟଣାରେ ତାଙ୍କ ମାଲିକ ମନୋଜ ନାୟକକୁ ଗିରଫ କରାଯାଇ ଇନକ୍ୱାରି କରାଯାଇଥିଲା। ଏଠି କାହିଁକି ହାଇଟେକ୍ କଲେଜ ମାଲିକକୁ ଗିରଫ କରାଯାଉ ନାହିଁ? କାରଣ ସେ ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳ କର୍ମୀ ବୋଲି ତାକୁ ଗିରଫ କରାଯାଉ ନାହିଁ। ଏ ଘଟଣାରେ ସରକାର ତିରୁପତି ପାଣିଗ୍ରାହୀକୁ, ହାଇଟେକ୍ କଲେଜକୁ ସୁରକ୍ଷା ଦେଉଛନ୍ତି। ନିରୀହ 4-4 ଜୀବନ ଚାଲିଗଲା, ସରକାର କାହିଁକି ଚୁପ୍ ବସିଛନ୍ତି? କାହିଁକି ସରକାର ଚୁପ୍ ବସିଛନ୍ତି? କାହିଁକି ଘଟଣାକୁ ସୁରକ୍ଷା ଦେଉଛନ୍ତି? ଏଥିପାଇଁ ଆଜି ମନ୍ତ୍ରୀ ଘରକୁ ଆସିଛୁ ଜବାବ ମାଗିବା ପାଇଁ। ସମସ୍ତେ 3 କହୁଛୁ, ତାଙ୍କ ପେଟର ଛୁଆ ଥିଲା, ତାର ଜୀବନ ଯାଇଛି, ତୋ ଛୁଆର ଜୀବନ ଯାଇଛି। ୟା ପାଇଁ କେବଳ ହସ୍ପିଟାଲ କର୍ତ୍ତୃପକ୍ଷ, ସରକାର, ପୋଲିସକୁ ଆମେ ଦାୟୀ କରୁଛୁ, ତୁରନ୍ତ ଦାବି କରୁଛୁ। ପ୍ରଥମେ ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଇ ତାପରେ ଇନକ୍ୱାରି କରାଯାଉ, ଯେଉଁମାନେ ଦୋଷୀ ତାଙ୍କ ଉପରେ ଦଣ୍ଡବିଧାନ କରାଯାଉ, ଏବଂ ଯେଉଁ ପରିବାରର ମୃତ୍ୟୁବରଣ କରିଛନ୍ତି 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏବଂ ହସ୍ପିଟାଲର ବାରମ୍ବାର ଅଭିଯୋଗ ଆସୁଛି, ଏଥିରୁ ପ୍ରମାଣିତ ହୋଇଯାଉଛି ତିରୁପତି ପାଣିଗ୍ରାହୀ ଗୋଟେ ନରହତ୍ୟାକାରୀ, ତୁରନ୍ତ ତାଙ୍କର ହସ୍ପିଟାଲ ଲାଇସେନ୍ସ ରଦ୍ଦ କରିବା ପାଇଁ ଦାବି କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।